ଗୀତୋପଦେଶ 19:8 ନିଜକୁ ପ୍ରେମ କରିବା ଉପରେ ଶୁଣନ୍ତୁ ପରସେ ଦିନଙ୍କ ନିଗର ଗୁଣ ଯା ଶୁଣନ୍ତୁ ତାମଜି ଅଲ୍ଲେନ ଡମ ଆତେ ଜିମ ଡମ ନବି ଦେତେ ନାଇସା କୁନତେ ଆଇ ନମନରା ବନୁଟି ଜାନତେ ଆଇ ନବରାର ନାଡୋ ଗତେ ମିମତେ ବସ ଛେ ବୁଦ୍ଧି ପାଇବୋ ବୁଦ୍ଧିନ୍ତେ ବନୁଟି ଜାନତେ ଯେଉଁ ମାନେ ବୁଦ୍ଧି ସଂଗ୍ରହ କରିବେ ଆଇ ନମନର ଯେ ବନୁଟି ତର୍ଶ ଯେଉଁ ମାନେ ଜ୍ଞାନ ସଂଗ୍ରହ କରିବେ ଆଇ ନମନର ଯେ ଜ୍ଞାନ ମନ୍ତ୍ର ସଂଗ୍ରହ କରିବେ ଯେ ମାନେ ନିଜକୁ ଭଲ ପାନ୍ତି ଆନିତି ସେମିମ ରପ୍ତି ଯେ ନିଜକୁ ପ୍ରେମ କରନ୍ତି ଆନିତି ଆତେ ମିମ ରପ୍ତି ବହୁତ କଷ୍ଟକର ଶତ୍ରୁ ଶେଷ କଥା କହିବି ପାଉଲ କହିଲେ ମଣ୍ଡଳୀକୁ ପ୍ରେମ ସପ୍ତମ ନମ୍ବର ଅନୁକୂଳଜୀ ନମ୍ବର ମଣ୍ଡଳୀକୁ ପ୍ରେମ କରିପାରିଛି ଶରୀର ସେ କହିଲେ ଦ୍ୱିତୀୟ କରନ୍ତି 11 ପର୍ବ।